ମୁଁ ଏବେ ଘରେ ଅଛି। ଲକ୍ଷ୍ମୀ ମାଡା କିଛି ଲକ୍ଷ୍ମୀ ଏକା ସାଙ୍ଗେ ଛିଡା ହେଇଯାଅ ବୁଲିକି ଭାଇ ପାଖକୁ ଛିଡା ହେଇଯାଅ ନା ନା ଏମିତି ବୁଲି ଯାଅ ଏଇ ପଟ ଭାଇ ଯେମିତି ଛିଡା ହେଇ ଛାଡୁ ଓହୋ ବାରିକି ଆମେ ଭିଡୁନାହାନ୍ତି ବାରିକି ସଫଲ ଦିଟା ବୁଲିଗଲେ ଦେଖାଯିବ चलो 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 ଏଇଟା ବୁଲିଗଲେ ଦେଖାଯିବ ଗୋଡ଼ କାଦୁଅ ହେଇଯିବ କି କଥା ବୁଲି ଯାଆନ୍ତି ଗୋଡ଼ କାଦୁଅ ମୁଁ ଆଜି ଲକ୍ଷ ନାହିଁ କୁଡ଼ି ପଳେଇଲା ବସି ହବନି ଉଠିଆ ଗୋଟାଇ ପୁରା ଗୋଟାଏ ଯୋଉ ଥିଲା ଏଇଟା ଲାଷ୍ଟ ବାନ୍ଧିଲେ ଆଉ କଣ ବାନ୍ଧିବି ନା ଏକାଥରେ ବାନ୍ଧିଦବ ତ ସଇଲା ଧାନ ଦେଖ ଗଜା ହେଇଗଲା ସେଇ ଲାଇନ ଦେଖା ଧାନ ଗଜା କେନ୍ଦ୍ରାପଡ଼ା ସନ୍ଧ୍ୟାବେଳେ ଯାଇନି ସବୁ ଗଜା ସନ୍ଧ୍ୟାବେଳେ ସେଇ ସୂତାରେ ବାନ୍ଧେ ଏଥିରେ ପୁରେଇ ଦିଅ ମୁଣ୍ଡ ଦିହରେ ବାରିକି ଦେଖାଯାଉନି ବାରିକାଣି ଗୁଳି ଭଲ ଶୁଭୁନି ଆମ ଘରେ ବାରିକାଣି କଣ ଗୋଟେ କଉଡ଼ି ଅଛି ବା ମିଳିକି ପଳେଇଛି ଲାଇଟ ଇଆଡେ ଦେଖୁଛୁ ସିଆଡେ ଦେଖୁଛୁ କଲେ ସେ କାଟିଦେଲା
ଆଉ ନଥିଲା ଗଳି ପଡିବ ଦେଖିକି ଖୋସ। ରଖି ଦଉନା ଧରି ଏଇନା ଏଇ ଯୋଉ ତାକୁ ଆଉ ଟିକେ କଣ ଖାଇବି? ହଁ ସେମିତି ରଖିଥାଅ। ସେ ଥାଳିଟା ଥୋଇଦିଅ ନହେଲେ ସେ ପାଟି ଭିତରେ ବାଡି ବାରିକି ଆଣି ଭିଡକୁ ନୁହନ୍ତି, ଦୀପ ବୁଲେଇ ନାହାନ୍ତି, କହୁଛନ୍ତି କଉଡି ଖେଳ। ତମେ ବଇଛ କାଇଁ ପକଉନା କାହିଁକି ବଇଛ ଆଉ ଭଙ୍ଗା ଭଙ୍ଗି କରନା ସେ ଗୋଟେ ଝିଅ ସେ ଦେଇ ଏଇଠି କହିବି ନା ଏପଟେ ଭାଙ୍ଗିକି ଦେବ ତାପରେ ସବୁ ଫେରିଦବ କ୍ୟାମେରା ପାଖରେ ଉଠୁନ କଣ ପଶିଯାଉଛ କ୍ୟାମେରା ଭିତରେ ଏ କଣ ଦେଇ ସାଇଡ ହଉନ ଆଖିକି ଦେଖାଯାଉନି ସେ ଓଲଟା ପଟକୁ ପଳେଇ ସେ ଲଗଉଛି ଭିଡିଓଟା କରୁଛି ଆଉ ତମେ ଏଠି ପଳେଇବ ପୁଣି ଏପଟକୁ ଯାଅ ସେପଟକୁ ଶୁଣି এই পরে আছে ওরা উপরে ଲାଇଟ୍ ନୂଆ ସିଷ୍ଟମ କଉଡି ଖେଳ ଦିଟା କଉଡି ଏଇଟା ଲାଷ୍ଟ ଫୋପାଡି ହଉଛନ୍ତି ସେ ଦିଟା ଖୋଜୁଥିବେ ବୋଲି ହେଲା ଛାତୁ ନା ସେ ଗୋଟେଇବନି କାହିଁ ସେ କଣ ଗୋଟାଇ ଗୋଟେଇବନି ସେ ପାଟକୁ ପଳେଇବ ମାଡି ଧରୁଛନ୍ତି
କଇଁଛ କହିଛି ନା ଉଠି ପାରୁନଥିଲେ ଇଏ କଣ ଉଠିବେ? ଇଏ ଧେଡି ଆସିବେ ସାଇଁ ସାଇଁ ଉଠିବ। ଆଜି ସେ ଖାଇଛି ହେଲା ଆଜି ସେ ଏତେ ଦିନ ଖାଇ ଖାଇକି ଆଜି नहीं होगा झुकेगा नहीं एते दिन रे बड़ आइछि जा सरी गला आउ हबनी आज तमे आउ पारिबनी गला सरी गला हाथ पोछि दे लड़िया गइला मल्ल जुद्ध कहू जा हाथ पोछि दे आज खंडिया हो कि जा हो आज जीतवार अच्छी आज खोलला कहियो फेर लास्ट मु भी कम नु हेला हे आंठू दिए ढेरा दे देले आ आज इज्जत रो सवाल ना ना टाइम आउट हो गेला आ हबनी टाइम आउट हो गेला एते समय कम होबा आ हबनी हां बा छाया फेया सब देखा जाउछि ऐसे गंठी फिटाउ ना तादर बोला गन जे ओलिया फिटाइनी ओलिया किए फिटेबो ऐसे बो फिटेबो हां कोन की गंठी फिटेबो तम ससुर जो बांधी आ कोन केमनी फिटाबी हाथ फिटा मुंड बुले गोटा गली मुंड आ सपोर्ट को मुंड बानो मुंड काने आई चारि दिगो ए कुड़ी की जदी साइड कोटियो वही की नाइट एडी मजा देखि जा बाप एडी बारी के घरु गले